ଅଙ୍ଗିରା ଯେ ଥିଲେ ହରି ନାମ ଧରି ତାଙ୍କ ଦେହେଲି ନଏଲେ ଆନନ ଜାଣନ୍ତି ସେଉ ହରି ଜପୁଥାନ୍ତି ଏକ ମନୁ ଗଲେ ନିରାଚଳୁ ଏ ଭକାନ୍ତି ଅଙ୍ଗିରା ତାପସ ହରି ଶରଣେ ପଶିଲେ ତେଣୁ କରି ମୁନିବର ସ୍ୱର୍ଗବାସୀ ହେଲେ ହରିଙ୍କୁ ଆଶ୍ରୟ କରିଛନ୍ତି ଯେଉଁ ଜନ ହରି ନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ ହରି ନାମ ଗୋଟିକ ଯେ ହୃଦୟରେ ଧରି ତକ୍ଷଣେ ପାପ ସଂସାରୁ ହୋଇଯାନ୍ତି ପାରି ହେମନ୍ତ ସୋମବଂଶୀୟ ପଣ୍ଡୁ ନରପତି ଅର୍ଜୁନ ବୋଲିଣ ସେଉ ତାଙ୍କ ସନ୍ତନ୍ତି ତାଙ୍କର ପୁତ୍ର ଅଟେ ଅଭିମନ୍ୟୁ ନାମ ସେହି ନରପତି ଅଟେ ସଂସାରରେ ଧନ୍ୟ ଶ୍ରୀହରିଙ୍କ ଭଣଜା ଯେ ଅତି ସୁଭବନ ପରୀକ୍ଷା ନୃପତି ହେଲେ ତାହାଙ୍କ ନନ୍ଦନ ଜନନୀ ଗର୍ଭରେ ଯାଇ ପଡ଼ିଥିଲା ବାଣ ତହିଁରୁ ଉଦ୍ଧାର କଲେ ପ୍ରଭୁ ନାରାୟଣ ଜନ୍ମ ହେଲା ଦିନୁ ସେଉ କୃଷ୍ଣେ ଆଶା କଲା ସୋମବଂଶରେ ଧାର୍ମିକ ଚକ୍ରବର୍ତ୍ତୀ ହେଲା ନିରନ୍ତରେ କୃଷ୍ଣ କୃଷ୍ଣ ବୋଲଇ ମୁଖରେ ଭକ୍ତି ଦେଖିଣ ସୁଖ ମୁନି ମିଳିଲେ ପାଖରେ ଦେଖିଣ ପ୍ରଣତ ହେଲା ମୁନିଙ୍କ ଚରଣେ ଧୂପ ଦୀପ ଦେଇ ଆଣି ବସାଇ ଆସନେ କହି ଦେଖିଲ ପ୍ରତ୍ୟକ୍ଷରେ ନାରାୟଣ ତୁମ୍ଭକୁ ଦେଖି ପାଇଲି ଶ୍ରୀକୃଷ୍ଣ ଦର୍ଶନ ସୁକମୁନି ବୋଇଲେ ତୁ ଶ୍ରୀହରିର ସେବକ ତେଣୁ କରି ଅଇଲଇ ମୁଇଁ ତୋର ପାଖ କୃଷ୍ଣ ଠାରେ ଯେଉଁ ଲୋକ ଶରଣ ପଶଇ ତାହାକୁ ଦେଖିଲେ ଅନ୍ୟର ମୋକ୍ଷ ହୁଅଇ ପରୀକ୍ଷିତ ହୋଇଲଇ ଯେ ବୋଲେ ହରିନାମ କି ରୂପରେ ହୋଇଲାଟି ବ୍ରହ୍ମ ଶ୍ରୀହରି ଚରିତ ଗୋଟି କହିବଟି ମତେ ହରି ନାମ ଗୋଟି ମୁଇଁ ଶୁଣିବଇ ନିତ୍ୟେ ଆହି ମୁନି ତୁମ୍ଭେ ଭବଟ ବିଦ୍ୟାବନ୍ତ ତେଣୁ ବୈଷ୍ଣବ ଶ୍ରେଷ୍ଠ ଯୋଗୀ ଜ୍ଞାନୀବନ୍ତ ଜହଙ୍କୁ ତୁମ୍ଭକୁ ଶ୍ରୀହରି ପରାୟ ଦେଖିଲି ତହୁଁ ତାହାର କଥା ମାନ ପଚାରିଲି ସୁକମୁନି ବୋଇଲେ ତୁ ଶ୍ରୀହରିଙ୍କ ଭକତ ଶ୍ରୀହରିଙ୍କ କଥା ତୁଇ ଶୁଣ ଏକ ଚିତ ହରିବଂଶ ଶୁଣିଲେ ତୁ ମୁକ୍ତି ପାଇବୁ ଯେ ଜନ୍ମ ମରଣରୁ ଅନାୟସେ ତରିଯିବୁ ଧର୍ମ ଅର୍ଥ କାମ ମୋକ୍ଷ ହୋଇ ପ୍ରାପ୍ତ ସଂକଳ୍ପରେ ଶୁଣ ହରିବଂଶ ଚରିତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଗବାନ ନିଜେ ବର୍ଣ୍ଣନା କରୁଛନ୍ତି ଆମକୁ କଥା ଗୁଡ଼ିକ ଯଦି ଆପଣମାନଙ୍କୁ ପରିହାସ ଯୋଗ୍ୟ ହୋଇଥିବ କିନ୍ତୁ ହରିଙ୍କ କଥା ପରିହାସ ହେବ ନାହିଁ ସେ ମଧ୍ୟ କହିଛନ୍ତି ଧର୍ମ ଅର୍ଥ କାମ ଏ ସବୁ ଜିନିଷକୁ ଆପଣ ତ୍ୟାଗ କରିବା ଦରକାର ଯଦି ତ୍ୟାଗ କରୁଛନ୍ତି ହରିଙ୍କ ଶ୍ରବଣ କରୁଛନ୍ତି ହରିଙ୍କ କଥା ଗୁଣଗାନ କରୁଛନ୍ତି ପରିଶେଷରେ ହରି ଆପଣଙ୍କୁ ସମସ୍ତ ଅର୍ଥ ଫେରେଇ ଦେବେ ତେଣୁ ସମସ୍ତଙ୍କୁ ଆମର ନିବେଦନ ଏ ହରିବଂଶର କଥାକୁ
ସବୁବେଳେ ଶୁଣନ୍ତୁ, ହରିଙ୍କର ଗୁଣଗାନ କରନ୍ତୁ। ଦେଖିବେ ଘର ଭିତରେ କୌଣସି ପ୍ରକାର ଦୋଷ ରହିବ ନାହିଁ। ଶୃଙ୍ଖଳିତରେ ସୁନ୍ଦର ଭାବରେ ନିରୋଗୀ ଭାବରେ ରହି ନିଜର ସଂସାରକୁ ଆପଣ ମାନେ ହସି ହସି କରି ସଂସାରକୁ ନେଇକି ଯିବେ। ଦେଖିବେ କୋଉଭଳି ଆନନ୍ଦ ପାଇବେ। ହରିଙ୍କ ପାଖରେ ସବୁବେଳେ ଆନନ୍ଦ ହିଁ ଆନନ୍ଦ ଥାଏ। ତାହା ଶୁଣି ପରୀକ୍ଷିତ କଲେ ପ୍ରଣିପାତ, କହିଲେ ମୋ ଆଗେ କହ ଶ୍ରୀହରି ବୃତ୍ତାନ୍ତ। ପ୍ରଥମରେ କହିବାୟୁ ପୃଥିବୀ ବିହାନ, ହେମନ୍ତ ରଚିଲେ ଏହା ପ୍ରଭୁ ନାରାୟଣ। ତାମସ ବୋଇଲେ ନାହିଁ ଏହା ଦିଅନ୍ତ, ଏହିପରି ଚନ୍ଦ୍ର ସୂର୍ଯ୍ୟ করে ଗତାଗତ। ସତ୍ୟ ତ୍ରତୟା ଦ୍ୱାପର କଳି ଯୁଗର ଚାରି, ଯେଉଁପରି ଆତଜାତ ଜାଣନ୍ତି ଶ୍ରୀହରି। ସର୍ବ ସଂସାରେ ପ୍ରଳୟ କାଳରେ ନାଶ ଯାନ୍ତି, ଦେବତା ମାନବ ଦୈତ୍ୟ ସର୍ବଲୟ ପାନ୍ତେ। ନାଗଲୋକର ସହିତରେ ସକଳ ହିଁ ଯାଏ, ନିରାକାର ପୁରୁଷରେ ସମସ୍ତ ମିଳି ମିଳାଏ। ନିରାକାର ପୁରୁଷ ଅଭୟ ସନାତନ, ସମସ୍ତ ବସ୍ତୁରେ ଛନ୍ତି ଆପେ ବିଦ୍ୟମାନ। ରାତ୍ର ନାହିଁ ତାଙ୍କର ନାହିଁ ଯେ ଦିବସ, ଆଦି ଅନ୍ତ ନାହିଁ ତାଙ୍କ ସନ୍ଧ୍ୟାରେ ଅବକାଶ। ଜଗମୋହନ ପୁରୁଷ ଲୀଳା କରୁଥାଇ, ଆହାର ନିଦ୍ରା ତାଙ୍କର କିଛିଟି ନାହିଁ। ଜଳସ୍ଥଳ ନଳରେ କାହିଁ ଲାଗଇ ନାହିଁ, ଏକମାତ୍ର ସେ ପୁରୁଷ ଅଛଟନ୍ତି ରହି। ଯେଉଁ ଲୀଳା ଭୂମି ଅଟେ ଅତି ପରିମଳ, ସୁତରି କୋଟି ଯୋଜନା ସିଂହାସନର ସ୍ଥଳ। ଲକ୍ଷେ କୋଟି ଯୋଜନା ପାଚେରୀ ସିଂହଦ୍ୱାର, ବିଶ୍ୱାସ କୋଟି କ୍ଷଣ ତୟୋସାର। ପାଚେରୀ ପରିସରରେ ଶ୍ରେଷ୍ଠ କୋଟି ସ୍ଥଳ, ନୀଳାମ୍ବର ପୁରୁଷ ହିଁ ଖେଳୁଛନ୍ତି ଖେଳ ବୁଲାନ୍ତି ଗବାର ହରିବ। ସୁବର୍ଣ୍ଣ ପାହାଡ଼ ପାବଛେ ଉଠି, ନିର୍ବାଣ ପୁରୁଷ ଛନ୍ତି ତାଇ ପାଇବଟି। ମରକତରେ ରସାଣିତ ଅଟେ କୋଣ କାଣ୍ଡ, ରତ୍ନଗିରି ମଧ୍ୟରେ ଜେନେ ଉଦେ ମାତାରନ୍ଦ। ତାହାର ସଦୃଶ ନିର୍ମିତ ପୁରଦେଶୀ, ଆପଣ ନିର୍ମାଣ ଆହା କରିଛନ୍ତି ବସି। ସ୍ପଷ୍ଟିକ ନିର୍ମିତ ସ୍ତମ୍ଭ ଗୌଡ଼ଜ୍ୱରବତା, ଅଷ୍ଟରତ୍ନ ଖଞ୍ଜା ନୀଳା କୋହଳା ମୁକୁତା। ପଦ୍ମରାଗମଣି ବ୍ରହ୍ମ ଜାତୀୟ ପାଖୁଡ଼ା, କୋହଳା ଲମ୍ବିଛି ମାଣିକ୍ୟର ଝରା। ପଦ୍ମରାଗମଣି ଯୁକ୍ତ ହୀରା ପୁଞ୍ଜି ପୁଞ୍ଜି, ଦଶ ସହସ୍ର ନିତ୍ୟ ପୁରତେ ଜଗନ୍ଧି। ସେ ଭୁବନେ ସ୍ୱାମୀଙ୍କ ସ୍ଥାନ, ଅନାଦି ଅନନ୍ତ ସେହି ନିତ୍ୟ ସନାତନ। 32 ଯୋଜନ ଅଟେ ସିଂହଦ୍ୱାର ସ୍ଥଳୀ, ଏହାର ସହସ୍ର ଗୁଣ ହେନି କ୍ରୋଶାଙ୍ଗଳେ। ଏ ଦ୍ୱାରରେ ପାରିଜୟ ବିଜୟ ସେବେନି, ଲକ୍ଷ ଲକ୍ଷ ହାର ଗଦା করে পন্থী জ্ঞানী। সে বৈকুণ্ঠরে বেড়িয়েছ মহাপদ্মনাগ, লক্ষে নব সহস্রতা কোণ জানিথিব। নাসিকা পবনে তার মহাবিশ্ব জোড়া, অষ্টকোটি সূর্য তেজ তাহার হবেনি নড়া। কুম্ভক নামে গরুড়তা অগ্রতে অছি, চারি চারি যোজন যে তার বেনিয়াখি। শতাধিক গুণ অটে তাহার
ଲାଙ୍ଗୁଡ଼ ଅତ୍ୟନ୍ତ ମୋଟ ବିସ୍ତାର ଦେହେ ଅତି ଗାଢ଼ କେଡ଼େ ମୋଟେ ଅଟଇ ଯେ ଜଣ ଶତ ଶତ କଳ୍ପବଟ ଉପରେ ଅଟେ ଶ୍ରୀ ସ୍ଥିତ ହେମନ୍ତ ହଇଣା ସେଇ ଗଗନ ବିହାରୀ ନୀଳାଚଳ ପୁରୁଷ ଯେ ଅଛେ ବିଜେ କରି କମଳାଙ୍କୁ ଘେନି ତଇ ଭାନ୍ତି ଜନାର୍ଦ୍ଦନ ତାଙ୍କ ତେଜରୁ ଉତ୍ପନ୍ନ ହୋଇଛି ଏ ଭୁବନ ହରି ହରିଣ ହରିବଂଶ ଚରିତ ଏ ଅଟେ ମହାରସ ଶୁଣ ତୁଇ ପରୀକ୍ଷିତ ଗ୍ରନ୍ଥ ହରିବଂଶ ଭାଗବତ ସଂକ୍ଷେପଣ କରି ହରିବଂଶ ଶ୍ରୀ ହରି ଚରଣେ ନମ ନାରାୟଣ ଦାସ ବୋଲନ୍ତି କବାର हरी बोला। हेलो।